ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ଲ ଅଫ୍ ଆଟ୍ରାକ୍ସନରେ 5×55ର ଏକ ଯାଦୁକରଣୀ ଟେକ୍ନିକ୍ ବିଷୟରେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଲ ଅଫ୍ ଆଟ୍ରାକ୍ସନ ସମ୍ବନ୍ଧରେ କିଛି ନା କିଛି ମାତ୍ରାରେ ଅବଗତ ଅଛୁ। ତେବେ ଏହି ଲ ଅଫ୍ ଆଟ୍ରାକ୍ସନରେ ଆମର ଚେତନ ଅବଚେତନ ମନ, ଆମର ୟୁନିଭର୍ସ ମାନିଫେଷ୍ଟେସନ, ଏମାନେ ସମସ୍ତେ ଗୋଟିଏ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଆମେ ସମସ୍ତେ ନ୍ୟୁଟନଙ୍କ ଲ ଅଫ୍ ରିଫ୍ଲେକ୍ସନ୍ ସମ୍ବନ୍ଧରେ ଜାଣୁ, ଏଭ୍ରି ଆକ୍ସନ୍ ହାଜ୍ ଏ ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ରିଆକ୍ସନ୍, ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଏ। ସେହିପରି ଲ ଅଫ୍ ଆଟ୍ରାକ୍ସନ୍ରେ ଏଠାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଆମ ମନ, ଆମ ମନ ମଧ୍ୟରେ ଯାହା ଚିନ୍ତା କରିବା ତାହା ସିଧା ୟୁନିଭର୍ସ ପାଖରେ ପହଞ୍ଚିଥାଏ। ଆଜି ଏଠାରେ 5×55ର ଯେଉଁ ଟେକ୍ନିକ୍ ସମ୍ବନ୍ଧରେ ଆଜି ଆଲୋଚନା କରୁଛେ, ଏଠାରେ 5 ଅର୍ଥାତ୍ ଯେତିକି ଦିନ ବା ନମ୍ବର ଅଫ୍ ଡେଜ୍କୁ ବୁଝାଇଥାଏ, 55 ନମ୍ବର ଅଫ୍ ଟାଇମ୍ସ ମାନେ ଆମର ମନ ଭିତରେ ଯେଉଁ ନିର୍ଦ୍ଦିଷ୍ଟ ଭାବନା ବା ନିର୍ଦ୍ଦିଷ୍ଟ ଯେଉଁ କଥାକୁ ଆମେ ମନ ଭିତରେ ଚିନ୍ତା କରୁଛୁ ବା କରିବା ପାଇଁ ଯାଉଛୁ ବା ଚିନ୍ତା କରୁଛୁ, ସେଇ ଗୋଟିଏ ନିର୍ଦ୍ଦିଷ୍ଟ ବାକ୍ୟ ଯାହାକୁ ଆମେ ବାରମ୍ବାର ଜପ କରିବା, ମ୍ୟାନିଫେଷ୍ଟେସନ କରିବା ବା ଲେଖିବା, ଏହିପରି 55 ଥର କରିବାକୁ ପଡ଼ିଥାଏ। ଏଠାରେ 5 ଅର୍ଥାତ୍ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏହି ପଞ୍ଚ ମହାଭୂତଙ୍କ ସମିଶ୍ରଣରେ 5 ଏଠାରେ ଆମେ ଯେଉଁ 5 ଦିନ ପାଇଁ ଏହି ମ୍ୟାନିଫେଷ୍ଟେସନ 55 ଥର ଯେଉଁ କରୁଥାଏ, ଏହା ସିଧା ଏହି ପଞ୍ଚମହାଭୂତ ବା ୟୁନିଭର୍ସ ପାଖରେ ପହଞ୍ଚିଥାଏ। ଆମର କୌଣସି ଇଚ୍ଛା, ସେ ଟଙ୍କା ସମ୍ବନ୍ଧୀୟ ହେଉ, ଗାଡ଼ି, ଘର, କୋଠା, ବାଡ଼ି, ବିବାହ, ଯେକୌଣସି ଆମର ଗୋଟିଏ ଇଚ୍ଛା ଯାହାକୁ ନେଇ ଆମେ ଯେକୌଣସି ସମୟରେ, ଦିବସର ଯେକୌଣସି ସମୟରେ ଏହାକୁ ଏକ ସ୍ୱତନ୍ତ୍ର ଭାବରେ ଯେକୌଣସି ଏକ ନିର୍ଦ୍ଦିଷ୍ଟ ଖାତା ବା ନୋଟବୁକ୍ରେ ଏହାକୁ 55 ଥର ପ୍ରତ୍ୟେକ ଦିନ ଯେକୌଣସି ସମୟରେ ଆପଣଙ୍କର ଯେତେବେଳେ ଚିନ୍ତାଶୂନ୍ୟ ଥିବେ, ଯେତେବେଳେ ଏକାନ୍ତ ଥିବେ, ସେହି ସମୟରେ ଆପଣ ଏହାକୁ 55 ଥର ଲେଖନ୍ତୁ। 55 ଥର ଆପଣ କୌଣସି ଗାଡ଼ି ବା ଘର ବା ଟଙ୍କା ଯେକୌଣସି ଆପଣ ମନ ଭିତରେ ଭାବନା ଧରୁଛନ୍ତି, ଆପଣ ତାହାକୁ 55 ଥର 5 ଦିନ ପର୍ଯ୍ୟନ୍ତ ଲେଖିବେ, ଏକାଗ୍ର ଚିତ୍ତରେ, ଶାନ୍ତ ମନରେ। ଏବଂ ଆପଣ ସେ ଟଙ୍କା ପାଇଗଲା ପରେ ବା ଗାଡ଼ି ହୋଇଗଲା ପରେ ପ୍ରେଜେଣ୍ଟ ଟେନ୍ସରେ, ବର୍ତ୍ତମାନ, ଭବିଷ୍ୟତ ବା ଅତୀତ ବା ଫ୍ୟୁଚର ବା ପାଷ୍ଟ ଟେନ୍ସରେ ଲେଖିବେ ନାହିଁ, ବର୍ତ୍ତମାନ ଆପଣ ସେ ଜିନିଷକୁ ଅଲରେଡ଼ି ବା ପ୍ରାପ୍ତ ହୋଇଯାଇଛି, ବା ଆପଣ ଯେତିକି ଟଙ୍କା 5 କୋଟି କି 10 କୋଟି ଟଙ୍କା ଚାହୁଁଛନ୍ତି ବା କୌଣସି ଗାଡ଼ି ଚାହୁଁଛନ୍ତି, ସେ ଗାଡ଼ି ଆପଣଙ୍କୁ ମିଳିଯାଇଛି। ମିଳିସାରିବା ପରେ ଆପଣଙ୍କର ଭାବନା ବା ଆପଣଙ୍କର ଚିନ୍ତା ବା ଆପଣ କି ଟାଇପ୍ର ଖୁସି ମନାଉଛନ୍ତି, ସେଇ ଟାଇପ୍ର ଖୁସିରେ ଆପଣ ପାଇସାରିବା ପରେ ଯେଉଁ ଖୁସି, ସେଇ ଅଭିବ୍ୟକ୍ତିମୂଳକ ଭାବରେ ଏହାକୁ ଆପଣ 55 ଥର ନୋଟ୍ କରିକିରି ତଳକୁ ତଳ କରି ଲେଖନ୍ତୁ। ଏହିପରି 5 ଦିନ ଲେଖନ୍ତୁ, ଆପଣଙ୍କର ଇଏ ଭାବନା, ଆପଣଙ୍କର ଇଏ ଚିନ୍ତାଧାରା ନିଶ୍ଚିନ୍ତ ୟୁନିଭର୍ସ ପାଖରେ ପହଞ୍ଚିଥାଏ, ଆପଣଙ୍କର ଏ କାର୍ଯ୍ୟଟି ନିଶ୍ଚିନ୍ତ ନିର୍ବିଘ୍ନରେ ଆପଣଙ୍କର ଅତି କମ୍ ଦିନ ମଧ୍ୟରେ ଆପଣଙ୍କର ଏ ଭାବନା, ଆପଣଙ୍କର ଏ ଚିନ୍ତା ବା ଆପଣଙ୍କର ଏ ୱିଶ୍ ନିଶ୍ଚୟ ପୂରଣ ହୋଇଥାଏ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ ବୋଲି ଆଶା କରି ରହୁଛି। ଧନ୍ୟବାଦ, ନମସ୍କାର।